ଶୋଇଥିବା ବେଳେ ପୁଅକୁ ଟାଙ୍ଗିଆରେ ହାଣିଦେଲା ବାପା। କାମାକ୍ଷାନଗର ଥାନା ଗୁଣ୍ଡିଚା ନଳୀ ଗାଁ ଅନ୍ତର୍ଗତ ତାସିରି ସାହିରେ ଘଟିଛି ଏଭଳି ଏକ ଘଟଣା। ଗୁରୁତର ଅବସ୍ଥାରେ ପୁଅ କୋଇଲା ମୁର୍ମୁକୁ କାମାକ୍ଷାନଗର ମେଡିକାଲ ଏବଂ ପରେ ଅବସ୍ଥା ଗୁରୁତର ହେବାରୁ ପାରିବାରିକ କଳହରୁ ବାପା ଅକାଲ ମୁର୍ମୁ ଆକ୍ରମଣ କରିବା ପରେ ଫେରାର ହୋଇଯାଇଛି। ଗତ କିଛି ବର୍ଷ ଧରି ଅକାଲ ମୁର୍ମୁଙ୍କ ପରିବାର ଗୁଣ୍ଡିଚା ନଳୀ ଅଞ୍ଚଳରେ ଜଙ୍ଗଲରୁ ପତ୍ର ସଂଗ୍ରହ କରିବା ସହିତ ମଜୁରୀ କରି ଚଳି ଆସୁଥିଲେ। ତେବେ କୋଇଲାକୁ ଗୁରୁତର ଅବସ୍ଥାରେ ପ୍ରଥମେ କାମାକ୍ଷାନଗର ଏବଂ ପରେ ଗୁରୁତର ହେବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କାମାକ୍ଷାନଗର ପୁଲିସ ଏ ଘଟଣାର ତଦନ୍ତ କରୁଛି। ଆମର ବାପା କହିଲେ ଯେ ବାପା ହେଲା କାହିଁକି ହେଲା କେହି ଜାଣି କ'ଣ ପାଇଁ ଆମେ ତ ଖାଇ ପିଇକି ନ ଶୋଇଥିନୁ। ବାପାଙ୍କ ସହିତ କିଛି ଝଗଡ଼ା ହେଇଥିଲା? ନାଇଁ ନାଇଁ ଆଜ୍ଞା ଝଗଡ଼ା। କେଉଁଥିରେ ହେଲା ବାବା? ଟାଙ୍ଗିଆରେ ହାଣିଦେଲା। କେଉଁଠି ହେଲା? ଏବେ ସେଥର କ'ଣ ସେମିତି କିଛି କହିଥିଲେ ବାବାକୁ? କାହିଁକି ନାଇଁ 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 କିଛି ଆମେ ଭୁଲ ଭାବ କରୁନାହିଁ।